ହରି ଓମ୍। ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁતો ବୁଧସ୍ସ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାಂ ସୁପ୍ରଭାତମ୍। ନମୋ ନମଃ। ଜୟ ଜଗନ୍ନାଥ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ମଇ ମାସ 9 ତାରିଖ ମଙ୍ଗଳବାର, ବୈଶାଖ 19 ଦିନ, ମେଷ 26 ଦିନ। ସକାଳ 5ଟା 12 ମିନିଟରେ ମେଷ ରାଶିରେ ସୂର୍ଯ୍ୟୋଦୟ, ସନ୍ଧ୍ୟା 6ଟା 8 ମିନିଟ ତୁଳା ରାଶିରେ ସୂର୍ଯ୍ୟାସ୍ତ। ଚତୁର୍ଥୀ ତିଥି ଦିନ 4ଟା ପର୍ଯ୍ୟନ୍ତ। ମୂଳା ନକ୍ଷତ୍ର ସନ୍ଧ୍ୟା 6ଟା 14 ମିନିଟ ପର୍ଯ୍ୟନ୍ତ। ଧନୁଚନ୍ଦ୍ର ଅହୋରାତ୍ର ଯୋଗିନୀ ନୈଋତ କୋଣେ 4ଟା ପର୍ଯ୍ୟନ୍ତ। ଦୂରଯାତ୍ରା ନୈଋତ କୋଣେ ନିଷେଧ। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର। ଆଜି ଦିନରେ ମୂଳା ଓ 4ଟା ପରେ ବେଲ ଖାଇବା ନିଷେଧ। ଆଜି ବିଶ୍ୱକବି ରବୀନ୍ଦ୍ରନାଥ ଜୟନ୍ତୀ। ଶ୍ରୋତା ବନ୍ଧୁ, ଆମେ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ପ୍ରାୟ ଭକ୍ତିମୟ ପରିବେଶରେ କଟିପାରେ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି କିମ୍ବା ଦେବ ଦର୍ଶନ ସହ ସେବା ପୂଜା କରିପାରନ୍ତି। ଗୃହିଣୀମାନେ ଗୃହରେ କୌଣସି ଦେବାଦେବୀଙ୍କ ପୂଜା ପାଠ, ମାଙ୍ଗଳିକ କାର୍ଯ୍ୟ ରଖିପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବୃଦ୍ଧ ବୃଦ୍ଧାମାନେ ପୁରୁଣା ରୋଗରୁ ଉପଶମ ମିଳିବ। ବ୍ୟବସାୟୀ ବନ୍ଧୁମାନେ, ବ୍ୟାପାର ବାଣିଜ୍ୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିବା ସହ ବିଘ୍ନ ଉପୁଜିବ। ସରକାରୀ ବାବୁମାନେ କାର୍ଯ୍ୟସ୍ଥଳରେ ରୋଗାକ୍ରାନ୍ତ ହୋଇପାରନ୍ତି, ଯେପରି ଏସିଡ୍ ଜନିତ ମୁଣ୍ଡ ବ୍ୟଥା, ଅଣ୍ଟା ଆଣ୍ଠୁରେ ଯନ୍ତ୍ରଣା ହୋଇପାରେ। ରାଜନେତା ବାବୁମାନେ ଦୂରଯାତ୍ରା ବିଫଳ ହେବ। ପ୍ରତିକାର ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଲକ୍ଷ୍ମୀ ନାରାୟଣାୟ ନମଃ ମନ୍ତ୍ରଟିକୁ 11 ଥର ଜପ କିମ୍ବା ପାଠ କଲେ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ, ଶରୀରରେ ଅଚାନକ ବା ହଠାତ୍ କୌଣସି କାରଣରୁ ପୀଡ଼ା ଯନ୍ତ୍ରଣା ଦେଖାଦେବ। ଶତ୍ରୁମାନେ ପରାସ୍ତ ହେବେ। ଗୃହିଣୀ ଓ ପରିବାରର ବୃଦ୍ଧ ବୃଦ୍ଧାମାନେ ପୁରାତନ ରୋଗ କଷ୍ଟରୁ ମୁକ୍ତି ମିଳିବ। ଛାତ୍ରଛାତ୍ରୀମାନେ କୌଣସି କଥାକୁ ଧରି ମନରେ ଦୁଃଖ ଭାବନା ଜାତ ହେବ। ସରକାରୀ ବାବୁମାନେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର କମିବା ସହ ଆନନ୍ଦରେ ଦିନଟି ବିତିବ। ବ୍ୟବସାୟୀ ବନ୍ଧୁମାନେ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇବେ। ରାଜନେତାମାନେ ଗୁପ୍ତ ଶତ୍ରୁମାନେ ଆଜି ଛତ୍ରଭଙ୍ଗ ଦେବେ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଗୋପାଳାୟ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଗୃହକୁ ବନ୍ଧୁ ବାନ୍ଧବଙ୍କ ଆଗମନ ହେବ। କିମ୍ବା ପୁରାତନ ବନ୍ଧୁ ମିଳନ ହୋଇପାରନ୍ତି। ସୁସ୍ୱାଦ ଭୋଜନ ମନକୁ ତୃପ୍ତି କରିବ। ଗୃହିଣୀମାନେ ବନ୍ଧୁବାନ୍ଧବଙ୍କ ଚର୍ଚ୍ଚା କରି ପ୍ରଶଂସିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ବନ୍ଧୁବାନ୍ଧବୀଙ୍କ ସହ ଭ୍ରମଣ, ଭୋଜନ ହସ ଖୁସିରେ ବିତାଇବେ। ସରକାରୀ ବାବୁମାନେ ସହକର୍ମୀଙ୍କ ସାହାଯ୍ୟ ପ୍ରାପ୍ତ ହେବ। ବ୍ୟବସାୟୀ ବନ୍ଧୁମାନେ ବନ୍ଧୁମାନଙ୍କ ସହଯୋଗ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। ବୟସ୍କ ବୟସ୍କା ମାଆମାନେ ଝିଅ ଜ୍ୱାଇଁ କିମ୍ବା ଭଉଣୀ ଭିଣେଇମାନଙ୍କ ସହ ଦିନଟି ବିତାଇବେ। ରାଜନେତା ବାବୁମାନେ ଉତ୍ତମ ଭୋଜନ, ଶୟନ ସହ ମାନସିକ ଚାପରୁ ମୁକ୍ତି ମିଳିବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ରକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଯାତାୟାତ ସମୟରେ ସାବଧାନତା ରକ୍ଷା କରନ୍ତୁ, ଦୁର୍ଘଟଣାର ସମ୍ଭାବନା ଅଛି। ଗୃହିଣୀମାନେ ତରବର ହୋଇ କୌଣସି କାମ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଆଜି ଦ୍ରୁତ ଗତିରେ ଗାଡ଼ି କିମ୍ବା ସାଇକେଲ ଚଳାନ୍ତୁ ନାହିଁ। ସରକାରୀ ବାବୁମାନେ ଆଳସ୍ୟଠାରୁ ଦୂରେଇ ରହି କାର୍ଯ୍ୟକ୍ଷେତ୍ରରେ ନିଜର ଦାୟିତ୍ୱ ଯଥା ସମୟରେ ପୂରଣ କରନ୍ତୁ, ନଚେତ୍ ଦଣ୍ଡିତ ହୋଇପାରନ୍ତି। ବ୍ୟବସାୟୀ ଭାଇମାନେ ଟଙ୍କା ଦେଣନେଣ କିମ୍ବା ହିସାବ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଠକାମିରେ ଶିକାର ହୋଇପାରନ୍ତି। ରାଜନେତା ବାବୁମାନେ ଦୂରସ୍ଥାନକୁ ଗମନ କରନ୍ତୁ ନାହିଁ, ଘରେ ରୁହନ୍ତୁ। ବୟସ୍କ ବୟସ୍କା ମାଆମାନେ ଧୀର ସୁସ୍ଥେ କାର୍ଯ୍ୟ କରନ୍ତୁ, ନଚେତ୍ ଆଘାତ ପ୍ରାପ୍ତ ହେବେ। କର୍କଟ ରାଶି ଜାତ ବ୍ୟକ୍ତିମାନେ ପ୍ରତିକାର ନିମିତ୍ତ ଓଁ ହିରଣ୍ୟଗର୍ଭାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଅଯଥା ବାଦ ବିବାଦ କିମ୍ବା ପୁରାତନ ସମସ୍ୟାକୁ ନେଇ ପୁନର୍ବାର ସମ୍ମାନ ହାନି ହୋଇପାରେ। ଆଜି ଅଧିକ ଶ୍ରମ କଷ୍ଟ ଅନୁଭବ କରିବେ। ଗୃହିଣୀମାନେ ପଡ଼ୋଶୀ କିମ୍ବା ବନ୍ଧୁବର୍ଗଙ୍କ ସହ ବଚସା ହୋଇପାରେ। ଛାତ୍ରଛାତ୍ରୀମାନେ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରି ଅପମାନିତ ହେବେ। ସରକାରୀ ବାବୁମାନେ ନୀରବତା ରକ୍ଷା କରନ୍ତୁ, କୌଣସି କଥାରେ ଉତ୍ତର ନ ଦେଇ ମୁଣ୍ଡ ହଲାଇ ଦିଅନ୍ତୁ। ବ୍ୟବସାୟୀ ଭାଇମାନେ ବାଣିଜ୍ୟ କ୍ଷେତ୍ରକୁ ନେଇ ବାଦ ବିବାଦ ଉପୁଜିପାରେ। ରାଜନେତା ବାବୁମାନେ ନିଜ ସାଥୀ ମିତ୍ରମାନେ ଅପମାନିତ କରିପାରନ୍ତି। ବୟସ୍କ ବୟସ୍କା ମାଆମାନେ ଛୋଟ ପିଲାଙ୍କୁ ଉପଦେଶ ଦେବାଠାରୁ ଦୂରେଇ ରୁହନ୍ତୁ। ସିଂହ ରାଶି ଜାତ ବ୍ୟକ୍ତିମାନେ ପ୍ରତିକାର ପାଇଁ ଆପଣମାନେ ଓଁ କ୍ଲିଂ ବ୍ରହ୍ମଣେ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ପଡ଼ୋଶୀମାନେ କିମ୍ବା ପ୍ରତିଦ୍ୱନ୍ଦ୍ୱୀମାନେ ଈର୍ଷାନ୍ୱିତ ହୋଇ କଳହ କରିପାରନ୍ତି। ଗୃହିଣୀମାନେ ପଡ଼ୋଶୀଙ୍କ ଆଦେଶ ଆପଣଙ୍କୁ ବ୍ୟଥିତ କରିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରି ଦଣ୍ଡିତ ହେବେ। ସରକାରୀ ବାବୁମାନେ କାର୍ଯ୍ୟରେ ସଫଳତା ସହ ମହତ୍ ସୁଖ ପ୍ରାପ୍ତ ହେବ। ବ୍ୟବସାୟୀ ବନ୍ଧୁମାନେ ପୂର୍ବ ଯୋଜନା ସଫଳ ସହ ଲାଭ ମିଳିବ। ରାଜନେତା ବାବୁମାନେ କୌଣସି ନୂତନ ଖବର ମନରେ ଖୁସି ଆଣିଦେବ। ବୃଦ୍ଧ ବୃଦ୍ଧା ମାଆମାନେ ପୁରାତନ କାର୍ଯ୍ୟକୁ ନେଇ ବନ୍ଧୁ ପରିବାର ବର୍ଗ ଓ ପୁତ୍ର ଦୁହିତାଙ୍କ ଠାରୁ ପ୍ରଶଂସିତ ହେବେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ପ୍ରତିକାର ନିମିତ୍ତ ଓଁ ପୀତାମ୍ବରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଘାତଚନ୍ଦ୍ର ଅଛି। ପ୍ରତ୍ୟେକ କାର୍ଯ୍ୟ ସାବଧାନତା ସହ କରନ୍ତୁ। ଗୃହିଣୀମାନେ ବ୍ୟସ୍ତ ବିବ୍ରତ ହୋଇ କୌଣସି କାର୍ଯ୍ୟ କଲେ ବିଫଳ ହେବେ। ଛାତ୍ରଛାତ୍ରୀମାନେ ଦୂରଯାତ୍ରା କିମ୍ବା ଦ୍ରୁତଗତି ଆପଣଙ୍କୁ କ୍ଷତି କରିପାରେ। ସରକାରୀ ବାବୁମାନେ ସାବଧାନତା ସହ କାର୍ଯ୍ୟ କରନ୍ତୁ। ସାମାନ୍ୟ ତ୍ରୁଟି ନିମିତ୍ତ ବଡ଼ ସମସ୍ୟା ଉପୁଜିପାରେ। ବ୍ୟବସାୟୀ ବନ୍ଧୁମାନେ ଧନ ଓ ଦରକାରୀ ରସିଦ କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜ ହଜାଇ ପାରନ୍ତି। ଧନ ବୃଦ୍ଧି, ଧନ ସଞ୍ଚୟ ଯୋଗ ମଧ୍ୟ ଅଛି। ରାଜନେତା ବାବୁମାନେ ବକେୟା ଧନ ପ୍ରାପ୍ତ ହେବ। ବୃଦ୍ଧ ବୃଦ୍ଧା ମାମାନେ ମିତ୍ରମାନେ ସହଯୋଗର ହାତ ବଢ଼ାଇବେ। ପ୍ରତିକାର ନିମିତ୍ତ ଓଁ ତାରକ ରାମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ବଡ଼ ଆଶା କରି ଆଜି ନିଷ୍ଫଳ ହେବେ। ଅଯଥା ପରିଶ୍ରମ ଓ ଧନ ଖର୍ଚ୍ଚ ଭାର ବଢ଼ିପାରେ। ଗୃହିଣୀମାନେ ଶାରୀରିକ କଷ୍ଟ ଯନ୍ତ୍ରଣା ବଢ଼ିପାରେ। ଛାତ୍ରଛାତ୍ରୀମାନେ ଟଙ୍କାର ସଦୁପଯୋଗ ନ କରି ଦୁଃଖିତ ହେବେ। ସରକାରୀ କର୍ମଚାରୀ ବାବୁମାନେ ଅଯଥା ବନ୍ଧୁ ମିଳନ ଧନ ବ୍ୟୟ କରିବ। ବ୍ୟବସାୟୀ ଭାଇମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦ୍ରବ୍ୟ କ୍ରୟ କରନ୍ତୁ, ନଚେତ୍ ଧନ କ୍ଷତି ସହିପାରନ୍ତି। ରାଜନେତା ବାବୁମାନେ ଦୂରଯାତ୍ରା, ଧନ ଖର୍ଚ୍ଚ, ଶରୀର କ୍ଳାନ୍ତ କାର୍ଯ୍ୟ ବିଫଳ କରିବ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ବୟସ୍କ ବୟସ୍କା ମାମାନେ ଅସାବଧାନତ ହୋଇ ପୁରାତନ ରୋଗ ବୃଦ୍ଧି କରିପାରନ୍ତି। ବିଛା ରାଶି ଜାତ ବ୍ୟକ୍ତିମାନେ ପ୍ରତିକାର ନିମିତ୍ତ ଆପଣମାନେ ଓଁ ନୃସିଂହାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଅର୍ଥ ଲାଭ, ଧନ ସଞ୍ଚୟ, ସୁସ୍ୱାଦୁ ଭୋଜନ ସହ ଆମୋଦ ପ୍ରମୋଦରେ ଦିନଟି ବିତିବ। ଗୃହିଣୀ ମାମାନେ ଦିନଟି ଆଜି ଆରାମଦାୟକ ହେବ। ଛାତ୍ରଛାତ୍ରୀମାନେ ସୁସ୍ୱାଦ ଭୋଜନ ସହ ସୁନିଦ୍ରା ପ୍ରାପ୍ତ ହେବ। ସରକାରୀ ବାବୁମାନେ ବନ୍ଧୁମାନଙ୍କ ସହ ଏକତ୍ରିତ ହୋଇ ଭୋଜନ ଭ୍ରମଣ କରିବେ। ବ୍ୟବସାୟୀ ବନ୍ଧୁମାନେ ବନ୍ଧୁବାନ୍ଧବଙ୍କ ଘରକୁ ନିମନ୍ତ୍ରିତ ହୋଇପାରନ୍ତି। ରାଜନେତା ବାବୁମାନେ କାର୍ଯ୍ୟ ଚାପରୁ ମୁକ୍ତି ମିଳିବା ସହ ପରିବାରରେ ଦିନଟି କଟିବ। ବୟସ୍କ ବୟସ୍କା ମାମାନେ ଆଜି ଆନନ୍ଦିତ ଓ ପ୍ରଫୁଲ୍ଲିତରେ ଦିନଟି ବିତିବ। ପ୍ରତିକାର ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ଶ୍ରୀଂ କୃଷ୍ଣାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ କୌଣସି ତରବରିଆ ନିଷ୍ପତ୍ତି ନେଇ ଖର୍ଚ୍ଚାନ୍ତ ହୋଇପାରନ୍ତି। ସମ୍ମାନ ହାନି ଯୋଗ ମଧ୍ୟ ଅଛି। ଗୃହିଣୀମାନେ ପଡ଼ୋଶୀ କିମ୍ବା କନିଷ୍ଠ ବରିଷ୍ଠଙ୍କ ସହ ଯୁକ୍ତି କରି ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଖରାପ କାର୍ଯ୍ୟରେ ଲିପ୍ତ ରହିବେ। ସରକାରୀ ବାବୁମାନେ କନିଷ୍ଠମାନଙ୍କ ସହ ବନ୍ଧୁତାପୂର୍ଣ୍ଣ ବ୍ୟବହାର କରନ୍ତୁ। ବ୍ୟବସାୟୀ ଭାଇମାନେ ନିନ୍ଦିତ ହୋଇପାରନ୍ତି। ରାଜନେତାମାନେ ପୁରୁଣା କାମ କିମ୍ବା ବାଦ ବିବାଦକୁ ନେଇ ନିଜ ପ୍ରତିଷ୍ଠା ହରାଇ ପାରନ୍ତି। ବୟସ୍କ ବୟସ୍କା ମାମାନେ ସାନମାନଙ୍କ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ, ସଜାଗ ହୋଇ କାମ କରନ୍ତୁ। ପ୍ରତିକାର ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ବତ୍ସଲାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଭାତୃ ବିବାଦ ଉପୁଜିପାରେ। ଘାତ ଚନ୍ଦ୍ର ହେତୁ ଦ୍ରବ୍ୟ ଯାନବାହନ ଦୁର୍ଘଟଣା ହୋଇପାରେ। କିନ୍ତୁ ଆଜି ଦ୍ରବ୍ୟ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଗୃହିଣୀମାନେ ସୌଖିନ୍ୟ ଦ୍ରବ୍ୟ କ୍ରୟ କରିବେ, ତତ୍ସହିତ ଭ୍ରମଣ ପ୍ରିୟ ହେବେ। ଦେବଦର୍ଶନ ଯୋଗ ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ବନ୍ଧୁ ବାନ୍ଧବୀଙ୍କ ସହ ନିମନ୍ତ୍ରିତ ହୋଇ ଭ୍ରମଣ ଭୋଜନ କରିପାରନ୍ତି। ସରକାରୀ ବାବୁମାନେ ମିତ୍ର ବନ୍ଧୁକ ଗହଣରେ ହସ ଖୁସିରେ ଦିନଟି ବିତିପାରେ। ବ୍ୟବସାୟୀ ବନ୍ଧୁମାନେ ମାର୍ଗରେ ଅସୁବିଧାରେ ସମ୍ମୁଖୀନ ହୋଇବେ। ରାଜନେତା ବାବୁମାନେ କେହି କଟୁବାକ୍ୟ ପ୍ରୟୋଗ କରିପାରେ। ବୃଦ୍ଧ ବୃଦ୍ଧା ମାଆମାନେ କୌଣସି କଥା ବା କାର୍ଯ୍ୟକୁ ନେଇ ଚିନ୍ତିତ ହେବା ସହ ରୋଗାକ୍ରାନ୍ତ ହୋଇପାରନ୍ତି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ପ୍ରତିକାର ନିମିତ୍ତ ଓଁ ଅଚ୍ୟୁତାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଶରୀରରେ କୌଣସି ଅଙ୍ଗରେ ଆଘାତ ଲାଗିପାରେ। ବନ୍ଧୁ ବାନ୍ଧବ ମିତ୍ରମାନେ ବିଶ୍ୱାସହୀନତା ହେବେ। ଗୃହିଣୀମାନେ ଘରେ ଶ୍ରମ କଷ୍ଟ ବଢ଼ିପାରେ। ଛାତ୍ରଛାତ୍ରୀମାନେ ବୃଥା ପରିଶ୍ରମ କରି ବିଫଳ ହୋଇପାରନ୍ତି। ସରକାରୀ ବାବୁମାନେ କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ଭାର ଚାପ ବଢ଼ିବ। ବ୍ୟବସାୟୀ ବନ୍ଧୁମାନେ ଦୂରଯାତ୍ରା ଶରୀର କ୍ଳାନ୍ତ ଆଣିଦେବ। ବୟସ୍କ ବୟସ୍କା ମାଆମାନେ ପୁତ୍ର ଦୁହିତା ମିତ୍ର ବନ୍ଧୁମାନେ ବିଶ୍ୱାସଘାତକତା କରିବା ସହ କୁବାକ୍ୟ ପ୍ରୟୋଗ କରିବେ। ପ୍ରତିକାର ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃଂ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଶ୍ରୋତାବନ୍ଧୁ, ପ୍ରତିଦିନ ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଶୁଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।